ପୁଣି ଥରେ କମ୍ପ୍ଲିଟ୍ ଲକଡାଉନ୍ ଘୋଷଣା କରିବାକୁ ଆମେ ବାଧ୍ୟ ହେବୁ। ବିକଳ୍ପ ନ ଆସେ, ତେବେ ଆମେ ବାଧ୍ୟ ହୋଇ ପୁଣି ଥରେ ଲକଡାଉନ୍ କରିବାକୁ ନିଷ୍ପତ୍ତି ନେବୁ। ତେବେ ପୁଣି ଥରେ ଲକଡାଉନ୍ କରିବାକୁ ସରକାର ବାଧ୍ୟ, ଏଭଳି କିଛି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ଆପଣ ଶୁଣିଛନ୍ତି। ତେବେ ଯଦି ଲୋକ କୋଭିଡ ନିୟମ ଠିକ୍ ଭାବେ ପାଳନ କରନ୍ତିନି, ତେବେ ଆମେ ପୁଣି ଥରେ ସମ୍ପୂର୍ଣ୍ଣ ଲକଡାଉନ୍ କରିବୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କେବେଠାରୁ ହେବ ଲକଡାଉନ୍, କାହିଁକି ହେବ ଏବଂ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଚାଲନ୍ତୁ ଆଜି କହିଛନ୍ତି ଯାହା ମୁଖ୍ୟମନ୍ତ୍ରୀ 7ଟା ବେଳେ। ତେବେ ଚାଲନ୍ତୁ, କରୋନାକୁ ନେଇ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ଯୋଗୁଁ ଆମେ ଭଲ ସ୍ଥିତିରେ ଅଛୁ, କିନ୍ତୁ ଯୁଦ୍ଧ ଏପର୍ଯ୍ୟନ୍ତ ସରିନାହିଁ। ଅନ୍ୟ ରାଜ୍ୟରେ କୋଭିଡ ମାମଲା ବଢ଼ୁଛି। ବିଭିନ୍ନ ଦେଶରେ କରୋନାର ତୃତୀୟ ଲହର ଆସିଲାଣି। କରୋନା ଆମ ପାଖରେ ଲୁଚି ରହିଛି, ରୂପ ବଦଳାଇ ଗୁରୁତର ଆକ୍ରମଣ କରୁଛି। ତେଣୁ ସତର୍କ ରହିବା ଆବଶ୍ୟକତା ରହିଛି। ଲକଡାଉନରେ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ୁଛି। ତେବେ ଆମେ ଅନଲକ୍ ମଧ୍ୟ କରୁଛୁ। ମାସ୍କ ଓ ସାମାଜିକ ଦୂରତା ବଜାୟ ରଖିବା ଜରୁରୀ ବୋଲି ଏଭଳି କିଛି କହିଛନ୍ତି ମୁଖ୍ୟମନ୍ତ୍ରୀ। ଅନଲକ୍ ସମୟରେ ଲୋକେ ଅମାନିଆ ହେଉଛନ୍ତି। ବିଭିନ୍ନ ଦୋକାନ ବଜାରରେ ଭିଡ଼ ଜମୁଛି। ଅଜାଣତରେ ଆମେ ଘରକୁ ଭାଇରସ୍ ନେଉଛେ। ଦ୍ୱିତୀୟ ଲହର ସମୟରେ କରୋନା ସବୁ ବର୍ଗ ଲୋକଙ୍କୁ ସଂକ୍ରମିତ କରିଥିଲା। ତେବେ ଭ୍ୟାକ୍ସିନ୍ ନେଲେ ମଧ୍ୟ ସଂକ୍ରମଣ ଭୟ ମଧ୍ୟ ରହିଛି ବୋଲି କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡେଞ୍ଜରସ୍ ହେବାରେ ଲାଗିଛି। ଭାରତରେ ଥର୍ଡ ୱେଭ୍ ଶୀଘ୍ର ଆସିବା ସମ୍ପର୍କରେ ଆମର ସାଇଣ୍ଟିଷ୍ଟ ଓ ଏକ୍ସପର୍ଟ ମାନେ ସତର୍କ କରି ସାରିଲେଣି। ଏବଂ କହିଛନ୍ତି ଯେ ତେବେ ଅନଲକ୍ରେ ସହଯୋଗ ଯଦି କରୁନାହାନ୍ତି, ଯଦି ଲୋକ କୋଭିଡ ନିୟମ ଠିକ୍ ଭାବେ ପାଳନ ନ କରନ୍ତି, ତେବେ ଆମେ ପୁଣି ଥରେ ସମ୍ପୂର୍ଣ୍ଣ ଲକଡାଉନ୍ କରିବାକୁ ବାଧ୍ୟ ହେବୁ। ଏହାଦ୍ୱାରା ଅନେକ ଲୋକଙ୍କ ସମସ୍ୟା ହେବ। ତେବେ ପୁଣି ଥରେ ଲକଡାଉନ୍ କରିବାକୁ ବାଧ୍ୟ ହେବେ ସରକାର। ତେଣୁ ସମସ୍ତେ କଟକଣାକୁ ମାନନ୍ତୁ ଏବଂ ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜ୍ କରନ୍ତୁ ହାତକୁ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରୁ ଦୂରେଇ ରୁହନ୍ତୁ। ଯେତେ ସମ୍ଭବ ଗହଳି କରନ୍ତୁ ନାହିଁ। ଗହଳି କଲା ମାନେ ସରକାରଙ୍କ ଦୃଷ୍ଟି ଆକର୍ଷଣ ହେବ ଏବଂ ପୁଣି ଥରେ ଲକଡାଉନକୁ ଫେରିବାକୁ ପଡ଼ିବ। ତେବେ ଆଉ କିଛି ବିକଳ୍ପ ନଥିବା ମଧ୍ୟ ସରକାର କହିଛନ୍ତି ଏହି ଭିଡ଼ିଓ ମାଧ୍ୟମରେ। ତେବେ ଚାଲନ୍ତୁ, ସମ୍ବୋଧନଟିକୁ ଟିକେ ଶୁଣିନେବା। ପରିସ୍ଥିତିରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସତର୍କ କରି ଦେବାକୁ ଚାହେଁ ଯେ କୋଭିଡ ବିପଦ ଏ ପର୍ଯ୍ୟନ୍ତ ଦୂର ହୋଇନାହିଁ। କରୋନା ଭାଇରସ ଏବେ ବି ଆମ ଆଖ ପାଖରେ ଲୁଚି ରହିଛି। ନିରାପଦ ଭାବରେ ଜୀବନ ଜୀବିକା ଯେପରି ଆଗକୁ ବଢ଼ି ଚାଲିବ, ସେଥିରେ ସହଯୋଗ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।